କେବେ ଭାବିଛ କି ତୁମ ଜୀବନରେ ସବୁକିଛି ବଦଳିଯାଉ ବୋଲି ତୁମେ ଚାହୁଁଛ, କିନ୍ତୁ ତୁମ ଜୀବନ କାହିଁକି ବଦଳୁନାହିଁ? ତାହାର ଉତ୍ତର ବହୁତ ସରଳ। କାରଣ ଆମେ ପରିସ୍ଥିତି ବଦଳିବାକୁ ଅପେକ୍ଷା କରୁଛୁ, କିନ୍ତୁ ନିଜକୁ ବଦଳାଇବାକୁ ଚେଷ୍ଟା କରୁନାହୁଁ। ମନେ ରଖ, ତୁମ ଜୀବନର ସବୁଠାରୁ ବଡ଼ ପରିବର୍ତ୍ତନ ସେହି ଦିନଠାରୁ ଆରମ୍ଭ ହେବ, ଯେଉଁଦିନ ତୁମେ ନିଜକୁ କହିବ, "ଆଉ ନୁହେଁ, ଏବେ ମୁଁ ନିଜ ପାଇଁ କିଛି କରିବି।" ଜୀବନରେ ସମସ୍ତଙ୍କର ସମସ୍ୟା ଅଛି। କାହା ପାଖରେ ଟଙ୍କା ନାହିଁ, କାହା ପାଖରେ ସୁଯୋଗ ନାହିଁ, କାହାକୁ ପରିବାର ସମର୍ଥନ ମିଳୁନାହିଁ, ଆଉ କାହାକୁ ଲୋକମାନେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଏହିସବୁ ସମସ୍ୟା ତୁମ ଜୀବନର ଶେଷ ନୁହେଁ। ଏଗୁଡ଼ିକ କେବଳ ତୁମ ଯାତ୍ରାର ଗୋଟିଏ ଅଂଶ। ତୁମେ ଆଜି ଯେଉଁଠି ଅଛ, ସେଠାରୁ ଆରମ୍ଭ କର। ତୁମ ପାଖରେ ଯାହା ଅଛି, ସେଥିରୁ ଆରମ୍ଭ କର ଏବଂ ଯେତେ ଧୀରେ ହେଉ, କିନ୍ତୁ ପ୍ରତିଦିନ ଆଗକୁ ବଢ଼। କାରଣ ଛୋଟ ଛୋଟ ପଦକ୍ଷେପ ହିଁ ଦିନେ ଗୋଟିଏ ବଡ଼ ସଫଳତାରେ ପରିଣତ ହୁଏ। ଧର, ତୁମର ଗୋଟିଏ ସ୍ୱପ୍ନ ଅଛି। ତୁମେ ଜାଣ ଯେ ସେହି ସ୍ୱପ୍ନ ପୂରଣ କରିବାକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ପ୍ରଥମ ଦିନ ତୁମେ ଉତ୍ସାହର ସହ କାମ କରିବ। ଦ୍ୱିତୀୟ ଦିନ ମଧ୍ୟ କରିବ। କିନ୍ତୁ କିଛି ଦିନ ପରେ ଯେତେବେଳେ ଫଳ ମିଳିବ ନାହିଁ, ତୁମ ମନ କହିବ, "ଛାଡ଼ିଦିଅ, ଏହା ତୁମ ପାଇଁ ନୁହେଁ।" ସେହି ସମୟରେ ହିଁ ତୁମର ପରୀକ୍ଷା। ଯେଉଁମାନେ ସଫଳ ହୁଅନ୍ତି, ସେମାନଙ୍କର ସବୁବେଳେ ମୋଟିଭେସନ୍ ନଥାଏ। ସେମାନେ କେବଳ ଗୋଟିଏ କଥା ଜାଣନ୍ତି, ମୋତେ ଆଜି ଭଲ ଲାଗୁ କି ନ ଲାଗୁ, ମୋତେ ମୋ କାମ କରିବାକୁ ହେବ। ଏହାକୁ କୁହାଯାଏ ଡିସିପ୍ଲିନ୍। ମୋଟିଭେସନ୍ ତୁମକୁ ଆରମ୍ଭ କରାଇପାରେ, କିନ୍ତୁ ଡିସିପ୍ଲିନ୍ ହିଁ ତୁମକୁ ଶେଷ ପର୍ଯ୍ୟନ୍ତ ନେଇଯାଏ। ତେଣୁ ଅନ୍ୟମାନଙ୍କ ସହିତ ନିଜକୁ କମ୍ପେୟାର କରିବା ବନ୍ଦ କର। କେହି ତୁମଠାରୁ ଆଗରେ ଅଛି ବୋଲି ତୁମେ ହାରିଯାଅ ନାହିଁ। କାରଣ ତା'ର ସଫଳତା ଶୀଘ୍ର ଆସିଛି ବୋଲି ଏହାର କାରଣ ନୁହେଁ ଯେ ତୁମର ସଫଳତା କେବେ ଆସିବ ନାହିଁ। ପ୍ରତ୍ୟେକ ଲୋକଙ୍କର ନିଜର ସମୟ ଅଛି। ଗଛ ଲଗାଇବା ପରେ ପରଦିନ ଫଳ ମିଳେ ନାହିଁ। ପ୍ରଥମେ ମାଟି ତଳେ ମୂଳ ବଢ଼େ, ତାପରେ ଗଛ ବଢ଼େ ଏବଂ ଦିନେ ତାହାର ଫଳ ଆସେ। ତୁମ ପରିଶ୍ରମ ମଧ୍ୟ ସେହିପରି। ଆଜି ତୁମେ ଯେତେ ପରିଶ୍ରମ କରୁଛ, ତାହାର ଫଳ ହୁଏତ ଆଜି ଦେଖାଯାଉନାହିଁ, କିନ୍ତୁ ତାହାର ଅର୍ଥ ନୁହେଁ ଯେ ତୁମ ପରିଶ୍ରମ ବ୍ୟର୍ଥ ହୋଇଯିବ। ଅପେକ୍ଷା କର, ଶିଖ, ପରିଶ୍ରମ କର ଏବଂ ଆଗକୁ ବଢ଼। ଯେଉଁଦିନ ଲୋକମାନେ ତୁମକୁ କହିବେ, "ତୁମେ ପାରିବ ନାହିଁ", ସେହିଦିନ ତୁମେ ନିଜକୁ କହିବ, "ମୁଁ ଚେଷ୍ଟା କରିବି।" କାରଣ ହାରିଯିବା ଠାରୁ ଚେଷ୍ଟା ନ କରିବା ଅଧିକ ବଡ଼ ହାର। ତୁମର ଅତୀତ ଯେମିତି ହେଉ, ସେଥିପାଇଁ ନିଜକୁ ଦୋଷ ଦିଅ ନାହିଁ। ଗତକାଲିକୁ ତୁମେ ବଦଳାଇ ପାରିବ ନାହିଁ, କିନ୍ତୁ ଆଜିକୁ ତୁମେ ବଦଳାଇ ପାରିବ। ଆଉ ଆଜିର ଗୋଟିଏ ଭଲ ନିଷ୍ପତ୍ତି ଆସନ୍ତାକାଲିର ସମ୍ପୂର୍ଣ୍ଣ ଜୀବନକୁ ବଦଳାଇପାରେ। ତେଣୁ ଆଜିଠାରୁ ନିଜକୁ ଗୋଟିଏ ପ୍ରତିଜ୍ଞା କର, ମୁଁ ଆଉ ନିଜକୁ ଛୋଟ ଭାବିବି ନାହିଁ। ମୁଁ ଅନ୍ୟମାନଙ୍କ ସହିତ ନିଜକୁ କମ୍ପେୟାର କରିବି ନାହିଁ। ମୁଁ ବିଫଳତାକୁ ଭୟ କରିବି ନାହିଁ। ମୁଁ ପଡ଼ିଲେ ପୁଣି ଉଠିବି ଏବଂ ମୋ ସ୍ୱପ୍ନ ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି। ମନେ ରଖ, ତୁମର ଜୀବନ ବଦଳାଇବା ପାଇଁ ସମସ୍ତ ଦୁନିଆ ବଦଳିବା ଦରକାର ନାହିଁ। କେବଳ ତୁମର ଚିନ୍ତାଧାରା ବଦଳିବା ଦରକାର। ଆଜି ଛୋଟିଆ ଆରମ୍ଭ କର, କାଲି ତାହାକୁ ଆଉ ଭଲ କର ଏବଂ ଗୋଟିଏ ଦିନ ତୁମେ ପଛକୁ ଚାହିଁ କହିବ, "ଭଲ ହେଲା, ସେହିଦିନ ମୁଁ ହାର ମାନିନଥିଲି।" ତେଣୁ ଉଠ, ନିଜ ଉପରେ ବିଶ୍ୱାସ ରଖ, ପରିଶ୍ରମ କର ଏବଂ ନିଜ ସ୍ୱପ୍ନ ଦିଗରେ ଆଗକୁ ବଢ଼। କାରଣ ତୁମର କାହାଣୀ ଏଠି ଶେଷ ହୋଇନାହିଁ। ତୁମର ସବୁଠାରୁ ଭଲ ଅଧ୍ୟାୟ ଏବେ ମଧ୍ୟ ଲେଖାଯିବା ବାକି ଅଛି।